तेहेन मेन दो फेब्रुआरी 21 दो धरती जगत रे जनाम पर्सी माह को मनाव सगुनिया। यूनेस्को पहली बार 17 नवंबर 1959 हिलो जनाम पर्सी माह छेटियर सगुन लेआ। बांगमा फेब्रुआरी 21 महीन दो धरती जगत रे जनाम पर्सी माह मनाव सगुनुआ। ओनकागे नोआ जनाम पर्सी रिया दुलड़ और नोआ जनाम पर्सी मनाव सगुन रिया झलक ओडिशा पनत मयूरभंज जिला दोसर मारांग बिरदगाड़ करंजी ऑटोनोमस कॉलेज रे जनाम पर्सी माह मारांग बिरदगाड़ रिन सानाम पठुआ को रस्क सतला को मनाव सगुन अका। मारांग बिरदगाड़ तलारे जनाम पर्सी आयो आड़ांग रिया दुलड़ चेतदिया को तलारे नेल नाम साव आखड़ा चाचलाविया लेकाते प्रोफेसर मानतान राजेंद्र कुमार बेहरा चेतदिया को जनाम पर्सी आयो आड़ांग सावता लगिन ते जुदगिया मेनते गनोंगाना बिचार किन सेलेद लेन सानाम चेतदिया को किन सामांग सदरात को तहन। ମାତୃଭାଷା ମାତୃଭୂମିର ମମତା, ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯଦି ଆମେ ମାତୃଭାଷାକୁ ହିଁ ସମ୍ମାନ ଦେଇପାରୁନୁ, ମାତୃଭାଷାର ହିଁ ଇଜ୍ଜତ କରିପାରୁନୁ, ତାହେଲେ ଆମେ ଆଉ କାହାକୁ କ'ଣ ସମ୍ମାନ ଦେବୁ? ଜନ୍ମ ହେଲା ବେଳଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାରେ ହିଁ କଥାବାର୍ତ୍ତା କରିଥାଉ। ଯିଏ ଯେତେ ପାଶ୍ଚାତ୍ୟ ସଭ୍ୟତା ଆଦକୁ ଗତି କରିଥିଲେ ମଧ୍ୟ ସେ ପ୍ରଥମରୁ ହିଁ ତ ଓଡ଼ିଆ ଭାଷାରେ ହିଁ କଥା କହିବାର ଆରମ୍ଭ କରିଥିଲା ନା? ଜନ୍ମ ହେବା ମାତ୍ରକେ ଆପଣ ହିଁ ଚିନ୍ତା କରନ୍ତୁ, ପ୍ରଥମେ ଶିଶୁଟି ମା ଶବ୍ଦର ହିଁ ଉଚ୍ଚାରଣ କରିଥାଏ। ସିଏ କେବେ ମମି କିମ୍ବା ଡେଡ଼ିର ଉଚ୍ଚାରଣ କରିନଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ମାତୃଭାଷା, ନିଜ ମାତୃଭୂମିକୁ ଭଲ ପାଆନ୍ତୁ। ନିଜ ମାତୃଭାଷା କିପରି ଉପରକୁ ଯିବ, ଡେଭଲପ୍ କରିବ, ତାକୁ ଗୁରୁତ୍ୱ ଦିଅନ୍ତୁ। जनाम पर्सी माह मनाव सगुन अक्तो रे ओडिया पर्सीबिद मानतान प्रोफेसर राजेंद्र कुमार बेहरा साव प्रोफेसर सुभाष चंद्र जेना, प्रोफेसर विजय कुमार मरांडी, प्रोफेसर मोनालिसा सतपथी साव मारांग बिरदगाड़ रिन आयमा चेतदिया को नोआ पर्सी माह मनाव सगुन कमी हरा रे सेलेद को ताहे कना। ଆଜି ମାତୃଭାଷା ଦିବସ ପାଳନ କରାଯାଉଛି। ବିଶ୍ୱ ମାତୃଭାଷା ଦିବସ ଫେବୃଆରୀ 21କୁ ସମସ୍ତେ ମାତୃଭାଷା ଦିବସ ରୂପେ ପାଳନ କରନ୍ତି। ଆଜିର ଯେଉଁ ଯୁବପିଢ଼ିମାନେ, ସମସ୍ତ ପିଲାମାନେ ଚାହୁଁଛନ୍ତି ପାଶ୍ଚାତ୍ୟ ଶିକ୍ଷାରେ ବଶବର୍ତ୍ତୀ ହୋଇ ନିଜର ମାତୃଭାଷାକୁ ଭୁଲିଗଲେଣି। ବର୍ତ୍ତମାନର ପିଲାଙ୍କୁ ଆମେ ଯଦି ବାପା ମା ଡାକିବା କହିବା, ତାଙ୍କୁ ଡାକିବା ପାଇଁ ସେମାନେ ଡାଡ଼ି ମମି ଡାକୁଛନ୍ତି। ଆମେ ନିଜର ଐତିହ୍ୟ, ନିଜର ପରମ୍ପରା, ନିଜର ସଂସ୍କୃତିକୁ ଆମେ ଭୁଲିଗଲେଣି। ସେଥିପାଇଁ ମୋର ବିନମ୍ର ଅନୁରୋଧ, ଯେହେତୁ ଭାଷା ସାହିତ୍ୟ ବିଭାଗର ଆମେ କାମ କରୁଛୁ, ଏତିକି କହିବି, ଯେମିତି କୁହାଯାଇଥିଲା, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? କହିବାର ବାହୁଲ୍ୟ ଏହା କି ଯେ କି ସମସ୍ତ ଛାତ୍ରଛାତ୍ରୀମାନେ ଯିଏ ଯେତେ ଉଚ୍ଚ ଆଶା ନେଇକି ପାଶ୍ଚାତ୍ୟ ଶିକ୍ଷା ପ୍ରତି ତାଙ୍କର ଦୁର୍ବଳତା ରହୁ, କିଛି ଯାଏ ଆସେ ନାହିଁ, ନିଜର ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ। ଏଇ ମାତୃଭାଷାକୁ ପଢ଼ି ବହୁତ ଆଇଏଏସ୍, ଓଏଏସ୍ ପାଇଛନ୍ତି। ସେମାନେ ସମାଜରେ ଜଣେ ଜଣେ ଉନ୍ନତିର ଚରମ ସୋପାନରେ ସେମାନେ ପହଞ୍ଚି ପାରିଛନ୍ତି। ଆଜିର ମାତୃଭାଷା ଦିବସ ଉପଲକ୍ଷେ ମୋର ଏତିକି ପିଲାମାନଙ୍କୁ କହିବାର ଅଛି, ସେମାନେ ନିଶ୍ଚିତ ଭାବରେ ମାତୃଭାଷାକୁ ପଢ଼ନ୍ତୁ, ନିଜର ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରନ୍ତୁ, ନିଜର ବର୍ଣ୍ଣବୋଧକୁ ପଢ଼ନ୍ତୁ, ଶିଖନ୍ତୁ ଏବଂ ଏଇ ମାତୃଭାଷା ପଢ଼ିଲେ ତାଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ଆଜିର ଦିନରେ ଏତିକି ମୋର ଶୁଭକାମନା। ମାତୃଭାଷା ଦିବସ ଆଜି ଦିନରେ ପ୍ରତ୍ୟେକ ଦେଶର ନିଜ ନିଜ ଅଞ୍ଚଳରେ ଥିବା ଭାଷାକୁ ସେମାନେ କେମିତି ପ୍ରାଧାନ୍ୟ ଦେବେ, ତାର କେମିତି ବିକାଶ କରିବେ, ସେଥିପାଇଁ ସମସ୍ତେ ପ୍ରୟାସ ଜାରି କରିଥାନ୍ତି। ନିଜ ମାତୃଭାଷାକୁ ଉଚ୍ଚକୁ ଉଠାଇବାକୁ ହେଲେ ଆମମାନଙ୍କୁ ସଚେତନତା ଆବଶ୍ୟକ। ଆମର କମ୍ୟୁନିକେସନ୍ ପାଇଁ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି। ଇଂଲିଶ ଅଛି, ହିନ୍ଦୀ ଅଛି, ଆମର ବିଭିନ୍ନ ଫ୍ରେଞ୍ଚ ଲାଙ୍ଗୁଏଜ୍ ଅଛି, ଜାପାନିଜ୍ ଅଛି, ଚାଇନିଜ୍ ଅଛି। ଏହାର ଆବଶ୍ୟକତା ଅଛି ଏବଂ ଏହାର ଆବଶ୍ୟକତା ଅଧିକ ଆମେ ଜାଣିବା ପାଇଁ ବା ଅଧିକ ବିକାଶ କରିବା ପାଇଁ ଆବଶ୍ୟକ ଅଛି। ତା ସହିତ ନିଜ ମାତୃଭାଷାର ବିକାଶ ହେଲେ ପ୍ରତ୍ୟେକ ଲୋକ ସଠିକ୍ ଭାବରେ ନିଜର କମ୍ୟୁନିକେଟିଭ୍ ସ୍କିଲ୍ ଯେଉଁଟା କୁହନ୍ତି, ଆମର ଯୋଗାଯୋଗର ଅଛି ଭାଷା ଠିକ୍ ଭାବରେ ପରିପ୍ରକାଶ କରିପାରିବେ। ଯାହାଫଳରେ ଆମର ନିଜ ଭାଷାର ବିକାଶ ହେବା ସହିତ ନିଜ ଅଞ୍ଚଳର ଠିକ୍ ବିକାଶ ହେବ। ଆଜିର ଏହି ଦିବସରେ, ଏହି ମାତୃଭାଷା ଦିବସରେ ମୋର ଏତିକି କାମନା, ସମସ୍ତ ଲୋକ ନିଜର ମାତୃଭାଷାକୁ ଉଚ୍ଚକୁ ଉଠିବା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ସେ ମାତୃଭାଷାରେ ନିଜର ଅଧ୍ୟବସାୟ ଏବଂ ପଠନ ଇତ୍ୟାଦି ଜାରି ରଖନ୍ତୁ। ବିଶ୍ୱ ମାତୃଭାଷା ଦିବସ ପାଳନ କରୁଥିବାରୁ ମୁଁ ବହୁତ ଗର୍ବିତ। ମୁଁ କମର୍ସ ଛାତ୍ର ହେଲେ ମଧ୍ୟ ନିଜ ମାତୃଭାଷା ପ୍ରତି ମୋର ବିଶେଷ ଯୋଗଦାନ ରହିଛି ଏବଂ ବର୍ତ୍ତମାନ ମୁଁ କଲେଜରେ ପଢ଼ୁଥିବା ଭିତରେ ଛାତ୍ରମାନଙ୍କ ମଧ୍ୟରେ ଏହା ଦେଖିବାକୁ ପାଇଛି, କମର୍ସ ଛାତ୍ର ହେଉ, ସାଇନ୍ସ ଛାତ୍ର ହେଉ, ସେମାନେ ଯଦି ମାତୃଭାଷା ପ୍ରତି ବା ଆମ ନିଜ ଅଞ୍ଚଳର ଭାଷା ଓଡ଼ିଆ ଭାଷାରେ କୌଣସି ଭାଷଣ ପ୍ରତିଯୋଗିତା ହୁଏ, ତାହାକୁ ଦେବାରେ କୁଣ୍ଠାବୋଧ ପ୍ରକାଶ କରନ୍ତି। କହନ୍ତି, ଆମେ ତ ସାଇନ୍ସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଏଇ ଓଡ଼ିଆ ଭାଷାରେ ଭାଷଣ ଦେବୁ। ସେମାନେ ଭୁଲି ଯାଆନ୍ତି ଯେ ସେମାନେ ପ୍ରାରମ୍ଭିକ ଶିକ୍ଷା ଏଇ ଓଡ଼ିଆ ଭାଷାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରିଛନ୍ତି। ଗୋଟେ ପିଲା ଯଦି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଓଡ଼ିଆର ଭାଷାରେ ପାଠ ପଢ଼ିକି 3 ମିନିଟ୍ ଭାଷଣ ଦେଇପାରୁନି, ସେ ଇଂରାଜୀ ଭାଷାରେ ପାଠ ପଢ଼ିକି ଭବିଷ୍ୟତରେ କ'ଣଟା ଉଖାଡ଼ି ଦେବ? ତେଣୁ ନିଜ ମାତୃଭାଷାକୁ ସର୍ବଦା ସମ୍ମାନ ଦେବା ଦରକାର। କାହିଁକି ଆମର ଓଡ଼ିଶାରେ ଯେତିକି ସବୁ ସରକାରୀ ପ୍ରତିଯୋଗିତାମୂଳକ ଚାକିରି ଦେଖିବା, ସେ ଓଏଏସ୍ ହଉ ବା ଓଡ଼ିଶା ପୁଲିସ ହଉ, ପ୍ରତ୍ୟେକରେ ଓଡ଼ିଆ ଭାଷାର ବିଶେଷ ମହତ୍ତ୍ୱପୂର୍ଣ୍ଣତା ରହିଛି। ତେଣୁ ଆମେ କରଞ୍ଜିଆ କଲେଜରେ ପାଠ ପଢ଼ୁଥିବା ଭିତରେ ଆମର ଓଡ଼ିଆ ଭାଷାରେ ଯେତିକି ସବୁ ଭାଷଣ ପ୍ରତିଯୋଗିତା ହୁଏ, ଏସେ ପ୍ରତିଯୋଗିତା ହୁଏ, ଆମେ ପ୍ରତ୍ୟେକରେ ଯୋଗଦାନ କରୁ ଏବଂ ନିଜ ନିଜ ମଧ୍ୟରେ ସ୍ୱଳ୍ପତା ସମୟ ମଧ୍ୟରେ ଆମେ ସର୍ବଦା ଚେଷ୍ଟା କରୁ, ଆମେ ଓଡ଼ିଆ ଭାଷାକୁ କେମିତି, ନିଜ ଆଞ୍ଚଳିକ ଭାଷାକୁ କେମିତି ଅଧିକ ଉଚ୍ଚତରୁ ଉଚ୍ଚ ପର୍ଯ୍ୟନ୍ତ ପ୍ରତିଭା ପ୍ରକାଶ କରିପାରିବୁ।